त्रयोदश अध्याय क्षेत्र क्षेत्रज्ञ विभाग योग। श्री भगवान कहले, हे अर्जुन, एही शरीर को क्षेत्र बोला जाए एवं एहाकु जे जाने तत्वज्ञ ज्ञानी माने तांको क्षेत्रज्ञ बोली कुहा जाए। हे अर्जुन, तुम्हें मोते सब क्षेत्र शरीरर क्षेत्रज्ञ अर्थात जीवात्मा बोली मध्य जानो एवं क्षेत्र और क्षेत्रज्ञ उभयंकर ज्ञान अर्थात विकार सहित प्रकृति और पुरुष उभयंकु तत्व जानिबा ही मो मतरे ज्ञान अटे। सही क्षेत्र कौन ताहा किपरी एवं क्यों क्यों कारण युक्त जो थिरु कौन उत्पन्न होइछि ताहा सही क्षेत्रज्ञ मध्य किए ओ ताहा क्यों प्रभाव युक्त ताहा मोठारु संक्षेपरे शुणो। ए क्षेत्र ओ क्षेत्रज्ञ तत्व ऋषि मानंकर द्वारा बहु प्रकार कहुजाइछि एवं विविध दे वेद मंत्र द्वारा मध्य विभाग पूर्वक कहुजाइछि तथा भल भावरे निश्चय करा जुक्तियुक्त ब्रह्म सूत्रे पद मानंकर द्वारा मध्य कहुजाइछि। पंच महाभूत अहंकार बुद्धि और मूल प्रकृति तथा दश इंद्रिय एक मन और पंच इंद्रिया विषय वस्तु अर्थात शब्द स्पर्श रूप रस और गंध तथा इच्छा द्वेष सुख दुख स्थूल देहरे पिंड चेतना और स्मृति यहाँ ही विकार मानंकर सहित एक क्षेत्र स्वरूप बोली संक्षेपरे कहा जाय थाए। निजठारे निरभिमान आदम्बिकता प्राणी मात्र के समस्तंग प्रति अहिंसा क्षमताशीलता मन वचन आदि रे सरलता श्रद्धा भक्तिर सहित गुरुंकर सेवा अत्यंत बाह्य शुद्धि अंतकरण रे स्थिरता एवं मन इंद्रिय सहित शरीर रे निग्रह यह लोक तथा परलोक सकल प्रकार भोग रे आसक्ति शून्यता अहंकार शून्यता जन्म मृत्यु जरा और व्याधि आदि रे दुख और दोष दर्शन रे बारंबार विवेचना पुत्र स्त्री गृह एवं धन आदि रे आसक्ति शून्यता ममता शून्यता तथा प्रिय प्राप्ति हेउ किंबा अप्रिय प्राप्ति हो सर्वदा समचित्तता मोठारे अर्थात परमेश्वरंग ठारे अनन्य जोग द्वारा अभिभ्याचारिणी भक्ति तथा एकांत ओ शुद्ध स्थान रे रहिथिबा स्वभाव विषय सक्त लोकंकर प्रति विराग आध्यात्म ज्ञान रे नित्य स्थित रहिबा एवं तत्व ज्ञान अर्थ अर्थपुरूप परमात्मा को ही दर्शन करिबा एसबु ज्ञान बोली एवं जहाँ यार विपरीत ताहा अज्ञान बोली कुहा जाए। जहाँ जानिबार योग्य तथा जहाँ को जानी मनुष्य परमानंद प्राप्त हुए ताहा मु भल रूप रे बुझाई देबी। से ही अनादि परम ब्रह्म को सत बोली कुहा जाए पारिबो नाहीं कि असत बोली कुहा जाए पारिबो नाहीं। तांकर सकल दिगरे हस्त उपाद रही अछि सकल दिगरे नेत्र चीर ओ मुख रही अछि सकल दिगरे कर्ण रही अछि कारण से समस्त संसार को व्यापी रही छंती। से सकल इंद्रिय ग्राह्य विषय ज्ञाता अथच बास्तवरे से सकल इंद्रियरु रहित से आसक्ति रहित होई मध्य समस्तंकर धारण पोषण करंती एवं निर्गुण होई मध्य गुणमानंकर भोक्ता अटंती। सही परमात्मा चराचर सकल भूतंकर बाहर भीतर सर्वत्र परिपूर्ण होई रहिछंती एवं चर अचर रूप मध्य से ही अटंती। पुणी से अत्यंत सूक्ष्म होइथिबारु अभिज्ञेय तथा से अत्यंत निकटरे अछंती जो अति दूरे मध्य अछंती। से ही परमात्मा अभिभक्त रूपरे आकाश सदृश परिपूर्ण होइथिले भी चराचर समस्त भूत गणंकर भितरे विभक्त होइ रहिथिबा एही प्रत्यय हुवंती। से पुणी एही ज्ञेय परमात्मा विष्णु रूपरे भूत गणमानंकर धारण पोषण कर्ता रुद्र रूपरे संहार कर्ता तथा ब्रह्मा रूपरे समस्तंक सृष्टिकर्ता। से ही परब्रह्म
ଜ୍ୟୋତିମାନଙ୍କର ବି ଜ୍ୟୋତି ଏବଂ ବାୟୁର ଅତୀତ ବୋଲି କୁହାଯାଇଅଛି। ସେହି ପରମାତ୍ମା ବୋଧ ସ୍ୱରୂପ ଜାଣିବାର ଯୋଗ୍ୟ ଏବଂ ତତ୍ତ୍ୱଜ୍ଞାନ ଦ୍ୱାରା ପ୍ରାପ୍ୟ ତଥା ସେ ସମସ୍ତଙ୍କର ହୃଦୟରେ ବିଶେଷ ଭାବରେ ଅବସ୍ଥିତ। ଏହିପରି ଭାବରେ କ୍ଷେତ୍ର ତଥା ଜ୍ଞାନ ଓ ଜ୍ଞେୟ ପରମାତ୍ମାଙ୍କର ସ୍ୱରୂପ ସଂକ୍ଷେପରେ କୁହାଗଲା, ମୋର ଭକ୍ତ ଏହା ତତ୍ତ୍ୱ ଜାଣି ମୋ ସ୍ୱରୂପ ପ୍ରାପ୍ତ ହୋଇଥାଏ। ପ୍ରକୃତି, ମୂଳ ପ୍ରକୃତି ଏବଂ ପୁରୁଷ ଜୀବାତ୍ମା ଏହି ଉଭୟଙ୍କୁ ଅନାଦି ବୋଲି ଜଣା ଏବଂ ରାଗ ଦ୍ୱେଷ ଆଦି ବିକାର ଗୁଡ଼ିକ ତଥା ତ୍ରିଗୁଣାତ୍ମା ସମସ୍ତ ପଦାର୍ଥ ବି ପ୍ରକୃତିରୁ ହିଁ ଉତ୍ପନ୍ନ ବୋଲି ଜାଣୁ। କାର୍ଯ୍ୟ ଓ କାରଣ ଉତ୍ପନ୍ନ କରିବାରେ ହେତୁ ପ୍ରକୃତି ବୋଲି କୁହାଯାଏ ଏବଂ ସୁଖ ଦୁଃଖରେ ଭୋକ୍ତାପଣରେ ଅର୍ଥାତ୍ ଭୋଗିବାରେ ହେତୁ ଜୀବାତ୍ମା ବୋଲି କୁହାଯାଏ। ପ୍ରକୃତିରେ ସ୍ଥିତ ପୁରୁଷ ହିଁ ପ୍ରକୃତିରୁ ଉତ୍ପନ୍ନ ତ୍ରିଗୁଣାତ୍ମ ପଦାର୍ଥ ଗୁଡ଼ିକ ଭୋଗ କରେ ଏବଂ ଏହି ସବୁ ଗୁଣମାନଙ୍କର ସଙ୍ଗ ହିଁ ଏହି ଜୀବାତ୍ମାର ଉଚ୍ଚ ନୀଚ ଯୋନିମାନଙ୍କ ମଧ୍ୟରେ ଜନ୍ମଗ୍ରହଣ କରିବାର କାରଣ। ଏହି ଦେହରେ ସ୍ଥିତ ହୋଇ ମଧ୍ୟ ଏହି ଆତ୍ମା ପ୍ରକୃତରେ ପରମାତ୍ମା ହିଁ ଅଟେ ସେ ହିଁ ସାକ୍ଷୀ ହୋଇଥିବାରୁ ଉପଦ୍ରଷ୍ଟା ଯଥାର୍ଥ ସମ୍ମତିଦାତା ହୋଇଥିବାରୁ ଅନୁମନ୍ତା ସମସ୍ତଙ୍କର ଧାରଣ ପୋଷଣ ହୋଇଥିବାରୁ ଭର୍ତ୍ତା ଜୀବ ରୂପ ହୋଇଥିବାରୁ ଭୋକ୍ତା ବ୍ରହ୍ମା ପ୍ରକୃତିଙ୍କର ସ୍ୱାମୀ ହୋଇଥିବାରୁ ମହେଶ୍ୱର ଏବଂ ଶୁଦ୍ଧ ସଚ୍ଚିଦାନନ୍ଦ ଘନ ହୋଇଥିବାରୁ ପରମାତ୍ମା ବୋଲି କୁହାଯାଏ। ଏପରି ଭାବରେ ଯେଉଁ ମନୁଷ୍ୟ ପୁରୁଷକୁ ସ୍ୱରୂପକୁ ଓ ଗୁଣମାନଙ୍କର ସହିତ ପ୍ରକୃତିକୁ ତତ୍ତ୍ୱ ଜାଣନ୍ତି ସେ ସକଳ ପ୍ରକାର କର୍ତ୍ତବ୍ୟ କର୍ମ କରୁଥିଲେ ମଧ୍ୟ ତାଙ୍କର ପୁନର୍ଜନ୍ମ ହୁଏ ନାହିଁ। କେତେକ ମନୁଷ୍ୟ ଏହି ପରମ ପୁରୁଷ ପରମାତ୍ମାଙ୍କର ଶୁଦ୍ଧ ହୋଇଥିବାରୁ ସୂକ୍ଷ୍ମ ବୁଦ୍ଧି ବଳରେ ଧ୍ୟାନ ଦ୍ୱାରା ହୃଦୟରେ ଦର୍ଶନ କରନ୍ତି, ଅନ୍ୟ କେତେକ ଜ୍ଞାନ ଯୋଗ ସାଂଖ୍ୟ ଯୋଗ ଦ୍ୱାରା ଓ କେତେକ କର୍ମ ଯୋଗ ଦ୍ୱାରା ତାଙ୍କୁ ଦର୍ଶନ କରନ୍ତି ଅର୍ଥାତ୍ ପ୍ରାପ୍ତ ହୁଅନ୍ତି। ପରନ୍ତୁ ଅନ୍ୟ ମନ୍ଦବୁଦ୍ଧି ପୁରୁଷମାନେ ଏ ପ୍ରକାର ତତ୍ତ୍ୱ ଜାଣୁନଥିବାରୁ ଅନ୍ୟମାନଙ୍କ ଠାରୁ ଅର୍ଥାତ୍ ତତ୍ତ୍ୱଜ୍ଞ ପୁରୁଷମାନଙ୍କ ଠାରୁ ଶୁଣି ହିଁ ତତ୍ତ୍ୱାନୁସାରେ ଉପାସନା କରନ୍ତି ଏବଂ ସେହି ଶ୍ରବଣ ପରାୟଣ ପୁରୁଷମାନେ ହିଁ ମୃତ୍ୟୁ ରୂପକ ସଂସାର ସାଗରରୁ ନିଃସନ୍ଦେହରେ ତରିଯାଇଥାନ୍ତି। ହେ ଅର୍ଜୁନ, ଯେତେ ସବୁ ସ୍ଥାବର ଜଙ୍ଗମ ପ୍ରାଣୀ ଉତ୍ପନ୍ନ ହୁଅନ୍ତି ସେ ସବୁଙ୍କୁ ତୁମେ କ୍ଷେତ୍ର ଓ କ୍ଷେତ୍ରଜ୍ଞ ସଂଯୋଗରୁ ହିଁ ଉତ୍ପନ୍ନ ହୋଇଛି ବୋଲି ଜାଣ। ଯେଉଁ ପୁରୁଷ ବିନାଶଶୀଳ ସକଳ ଚରାଚର ଭୂତଗଣଙ୍କର ଠାରେ ପରମେଶ୍ୱରଙ୍କର ନାଶ ରହିତ ଏବଂ ସମଭାବସ୍ଥିତ ଦେଖନ୍ତି ସେ ହିଁ ଯଥାର୍ଥ ଦେଖନ୍ତି। କାରଣ ଯେଉଁ ପୁରୁଷ ସର୍ବତ୍ର ସର୍ବଭାବରେ ଅବସ୍ଥିତ ପରମେଶ୍ୱରଙ୍କ ସମାନ ରୂପରେ ଦେଖିବାକୁ ନିଜ ଦ୍ୱାରା ନିଜକୁ ନଷ୍ଟ କରନ୍ତି ନାହିଁ ସେ ଫଳସ୍ୱରୂପ ପରମଗତି ପ୍ରାପ୍ତ ହୁଅନ୍ତି। ଏବଂ ଯେଉଁ ପୁରୁଷ ସକଳ କର୍ମ ସବୁ ପ୍ରକାର ପ୍ରକୃତି ଦ୍ୱାରା ହିଁ କରାଯାଉଅଛି ବୋଲି ଦେଖନ୍ତି ଓ ଆତ୍ମାକୁ ଅକର୍ତ୍ତା ବୋଲି ଦେଖନ୍ତି ସେ ହିଁ ଯଥାର୍ଥ ଦେଖନ୍ତି। ଏହି ପୁରୁଷ ଯେଉଁ କ୍ଷଣି ଭୂତ ସମୁଦାୟର ପୃଥକ ପୃଥକ ଭାବ ଏକ ପରମାତ୍ମାଙ୍କ ଠାରେ ଅବସ୍ଥିତ ଥିବା ଦେଖନ୍ତି ଏବଂ ସେହି ଏକ ପରମାତ୍ମାଙ୍କ ଠାରୁ ସମସ୍ତ ଭୂତଙ୍କର ବିସ୍ତାର ହୋଇଛି ବୋଲି ଦେଖିପାରନ୍ତି ସେ ସେହି କ୍ଷଣି ସଚ୍ଚିଦାନନ୍ଦ ଘନ ବ୍ରହ୍ମଙ୍କୁ ପ୍ରାପ୍ତ ହୋଇଯାଇଥାନ୍ତି। ହେ ଅର୍ଜୁନ, ଅନାଦି ହୋଇଥିବାରୁ ଓ ନିର୍ଗୁଣ ହୋଇଥିବାରୁ ଏହି ଅବିନାଶୀ ପରମାତ୍ମା ଶରୀରରେ ରହି ମଧ୍ୟ ବାସ୍ତବରେ କିଛି କରନ୍ତି ନାହିଁ କି କୌଣସି ଲିପ୍ତ ହୁଅନ୍ତି ନାହିଁ। ଯେପରି ସର୍ବତ୍ର ବ୍ୟାପ୍ତ ଆକାଶ ସୂକ୍ଷ୍ମ ହୋଇଥିବାରୁ କାହା ଦ୍ୱାରା ଲିପ୍ତ ହୁଏ ନାହିଁ, ସେହିପରି ଦେହରେ ସର୍ବତ୍ର ଅବସ୍ଥିତ ଆତ୍ମା ନିର୍ଗୁଣ ହୋଇଥିବାରୁ ଦେହରେ ଗୁଣାମାନଙ୍କ ଦ୍ୱାରା ଲିପ୍ତ ହୁଏ ନାହିଁ। ହେ ଅର୍ଜୁନ, ଯେପରି ଏକ ହିଁ ସୂର୍ଯ୍ୟ ସମସ୍ତ ବ୍ରହ୍ମାଣ୍ଡକୁ ଆଲୋକିତ କରିଥାଏ ସେହିପରି ଏକ ହିଁ ଆତ୍ମା ସମସ୍ତ କ୍ଷେତ୍ରକୁ ଆଲୋକିତ କରେ। ଯେଉଁ ପୁରୁଷମାନେ ଏପରି ଭାବରେ କ୍ଷେତ୍ର ଓ କ୍ଷେତ୍ରଜ୍ଞ ପ୍ରଭେଦ ତଥା କାର୍ଯ୍ୟ ସମେତ ପ୍ରକୃତିରୁ ମୁକ୍ତ ହେବା ପ୍ରାଣୀ ଜ୍ଞାନ ନେତ୍ର ଦ୍ୱାରା
ଉତ୍ପନ୍ନ ଜାଣିପାରନ୍ତି ସେହି ମହାତ୍ମାମାନେ ପରବ୍ରହ୍ମ ପରମାତ୍ମାଙ୍କୁ ପ୍ରାପ୍ତ ହୁଅନ୍ତି।